ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସମଗ୍ର ରାଜ୍ୟକୁ କବଳିତ କରିଛି ହାଡ଼ଭଙ୍ଗା ଶୀତ ତୀବ୍ର ଶୀତ ଲହରୀ ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ ଜାରି ଦେଶ ପରେ ରାଜ୍ୟରେ ଘନଉଛି ଓମିକ୍ରନ୍ ଲହର ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ସରକାର ଧାରାଶହେ ଚଉରାଳିଶ ପରେ ବଢ଼ିଲା ତପସ୍ୱିନୀ ସମିତିଙ୍କ ମାମଲା ଦୁଇ ପକ୍ଷରୁ ଭିଡ଼ିଓ ମାଧ୍ୟମରେ କଥା କଟାକଟି ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଶହେ ତେୟାଅଶୀ କରୋନା ସଂକ୍ରମିତ ଚିହ୍ନଟ ଜଣେ ମୃତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ବର୍ଦ୍ଧିତ ଛାତ୍ରବୃତ୍ତି ଓଡ଼ିଶା ଦେଓଗଡ଼ରେ ଘରୋଇ ବିଦ୍ୟାଳୟରେ ଦଶ ଜଣ ଛାତ୍ର କରୋନା ସଂକ୍ରମିତ ମେ ଛଅରୁ ସ୍କୁଲରେ ଗ୍ରୀଷ୍ମ ଛୁଟି ଦୁଇ ହଜାର ବାଇଶରେ ଗଣଶିକ୍ଷାରେ ବୟାଅଶୀଟି ଛୁଟି ଓ ଉଚ୍ଚଶିକ୍ଷାରେ ବାସ୍ତରିଟି ଛୁଟି ନୂଆ କ୍ୟାଲେଣ୍ଡର ଟଙ୍କା ବାଣ୍ଟି ସରକାରୀ ଦଳ ଭୋଟ୍ ହାତେଇବାକୁ ଚେଷ୍ଟା କରୁଛି ବିଜେପି ଆଜି ପ୍ରକାଶ ପାଇବ ତେର ହଜାର ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଆଦର୍ଶ ବିଦ୍ୟାଳୟରେ ଦିଆଯିବ ସତରଶହ ନୂଆ ନିଯୁକ୍ତି ଓ ଏସ୍ ଏସ୍ ଟି ଟି ପାଇଁ ହ୍ରାସ ପାଇଲା ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହାର ପଇଁତିରିଶ ପରସେଣ୍ଟ ଓ ପଇଁଚାଳିଶ ପରସେଣ୍ଟ ମାର୍କ ଥିଲେ କରିପାରିବେ ଆପ୍ଲାଏ ବନ୍ଧା ହେଲେ ଟ୍ୟୁସନ୍ ମାଷ୍ଟର ଦୁଇ ନାବାଳିକାଙ୍କୁ ନେଇ ହୋଇଥିଲେ ଫେରାର୍ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଶହ ତେରକୁ ବୃଦ୍ଧି ଠକେଇ ମାମଲାରେ ଜଣାଶୁଣା ଫିଲ୍ମ ନିର୍ମାତା ପରାଗ ସାଙ୍ଘଭି ଗିରଫ ଅଠତିରିଶ ବର୍ଷ ସମ୍ପର୍କକୁ ଶେଷ କଲେ ଅନୀଲ କପୁର ପତ୍ନୀଙ୍କୁ ଛାଡ଼ି ତିରିଶ ବର୍ଷ ସାନ କଙ୍ଗନାକୁ କରିପାରନ୍ତି ବିବାହ ଆଫଗାନିସ୍ତାନକୁ ନେଇ ଓଆଇସି ବୈଠକ ଫେଲ୍ ବିରକ୍ତି ପ୍ରକାଶ କଲା ପାକିସ୍ତାନ ଭାରତ ଉପରେ ଲଦିଲା ଦୋଷ ଆମେରିକାରେ କରୋନା ବିସ୍ଫୋରଣ ଦିନକରେ ଏକ ଦଶମିକ ସାତ ତିନି ଲକ୍ଷ ପଜିଟିଭ୍ ଷୋହଳଶହ ଅଠାବନ ମୃତ ବ୍ରିଟେନ୍ ଓ ଆମେରିକା ପରେ ଇସ୍ରାଏଲ୍ରେ ଓମିକ୍ରନ୍ ଜନିତ ପ୍ରଥମ ମୃତ୍ୟୁ ସବୁଠାରୁ ମହଙ୍ଗା ଛାଡ଼ପତ୍ର ଦୁବାଇରେ ରାଜା ରସିଦଙ୍କୁ ପତ୍ନୀଙ୍କୁ ପାଞ୍ଚ ହଜାର ପାଞ୍ଚଶହ କୋଟି ଦେବାକୁ କୋର୍ଟର ନିର୍ଦ୍ଦେଶ ଶୀତଦିନେ ରୁମ୍ ହିଟର ବ୍ୟବହାର କରୁଥିଲେ ହୁଅନ୍ତୁ ସାବଧାନ ବୟସ୍କ ଓ ଶିଶୁଙ୍କଠାରେ ଦେଖାଯାଇପାରେ ନିଶ୍ୱାସ ସମସ୍ୟା